ତୁମର ତା ସହିତ ରିଲେସନ୍ ନାହିଁ, ମୋ ରିଲେସନ୍ ଅଛି ପ୍ରମାଣ କରିଦେବି, ତ ମୋବାଇଲଟା ଦେଲେ ତମ ଫ୍ରଣ୍ଟରେ କରିବି, ତମ ବିହାଇଣ୍ଡ କିଛି କରିବି, ଏଇଠି ତମେ ବସିବ ମୁଁ ବସିବି ତମ ଫ୍ରଣ୍ଟରେ କରିବି, ତମ ମୋର କାହା ସହିତ କିଛି ରିଲେସନ୍ ନାହିଁ, ଯେ ତମେ ପ୍ରମାଣ କରିପାରିବ ତମେ ତମ ତମ ହିସାବରେ ଯାହା ରିଲେସନ୍ ହବ, ମୋବାଇଲ ନଦେଲେ କେମିତି ପ୍ରମାଣ କରିବି, ମୋବାଇଲ କିନ୍ତୁ ଦେବି, ନମ୍ବର ଦେଇଦେବି, ନା ନମ୍ବର ନାହିଁ ମୋତେ ମୋବାଇଲ, ମୋବାଇଲ ଦେବି ନାହିଁ, ନମ୍ବର ହିଁ ଦେବି।